Jay Jagannath, myself Shantanu. Good fitness morning. ଆଜି ଫିଟନେସ୍ ଗ୍ରୁପ୍ରେ ଏକ୍ସରସାଇଜ୍ ଡେଲି ଯେମିତି ରେଗୁଲାରଲି ଚାଲେ ସେମିତି ରେଗୁଲାରଲି ଚାଲିଛି। ଯୋଗ ଅଭ୍ୟାସ ଚାଲିଛି, ପ୍ରାଣାୟାମ ଚାଲିଛି। ପ୍ରତ୍ୟେକ ଦିନ ଭଳି ଡେଲି ଡେଲି ଡିସିପ୍ଲିନ୍ ସହିତ ଦେଖିବେ ଯେ ଡେଲି ବିଭିନ୍ନ ପ୍ରକାର ଯୋଗର ଯୋଗ ଅଭ୍ୟାସ କରାଯାଉଛି, ଏକ୍ସରସାଇଜ୍ କରାଯାଉଛି। ଆଉ ମୁଁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚଉଛି। ପହଞ୍ଚିବାର କାରଣ ଯେ ଆପଣମାନେ କେମିତି ଏନକରେଜ୍ ହେବେ, ନିଜକୁ ସୁସ୍ଥ ରଖିବା ପାଇଁ ଆମ ସହିତ ଆସୋସିଏଟ୍ ହେବେ ଆଉ ନିଜକୁ ସୁସ୍ଥ ରଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଜିନିଷ କହିବି, ଗୋଟେ କଥା ଯେ ଯୋଗର, ଯଦି ଯୋଗ ବିଷୟରେ ମୁଁ କହିବି ତାହେଲେ ମୁଁ ଆଜି ଯୋଗର ଉତ୍ପତ୍ତି ବିଷୟରେ କହିବି। ଯେ ଯେତେବେଳେ ପ୍ରଥମେ ଯଦି ଆମେ କହିବା ଯେ ଯୋଗର ଉତ୍ପତ୍ତି ମହାଦେବଙ୍କ ପାଖରୁ ହେଇଥିଲା, ଭଗବାନ ଶିବଙ୍କ ପାଖରୁ। ଶିବ ପ୍ରଥମେ ଏଇସବୁ ଯୋଗ ଅଭ୍ୟାସ କରୁଥିଲେ ଆଉ ମହାଦେବଙ୍କ ପାଖରୁ ଫେର ଏହି ଯୋଗକୁ ମହାଦେବ ଭଗବାନ ସ୍ୱୟଂ ମହାଦେବ ଶିବଙ୍କୁ ଆମର ସୂର୍ଯ୍ୟ ଦେବତାଙ୍କୁ ଶିଖେଇଲେ। ଯେ ସେକେଣ୍ଡରେ ସୂର୍ଯ୍ୟ ଦେବତା ଏଇ ଯୋଗ ଅଭ୍ୟାସ କଲେ। ତାପରେ ସୂର୍ଯ୍ୟଙ୍କ ଠାରୁ ଆମର ଦେବ ଋଷିମାନେ, ମହର୍ଷିମାନେ ଶିକ୍ଷା ଲାଭ କଲେ ଯେ କେମିତି ଯୋଗ ଦ୍ୱାରା ମଣିଷ ସୁସ୍ଥ ରହିପାରିବ। କାହିଁକିନା ଯୋଗର ଯଦି ଆମେ ଆକ୍ଷରିକ ଅର୍ଥକୁ ଯିବା ତାହେଲେ ଇଏ ବହୁତ ବିରାଟ। ଆଉ ଯୋଗ କରିବା ପଛରେ ଯଦି ଆମ ଆତ୍ମା ଆଉ ପରମାତ୍ମା ସହିତ ମିଶି ପାରୁଛି ତାହେଲେ ଆର ଉତ୍ପତ୍ତି କେଉଁଠୁ ହେଇଥିବ ଆପଣମାନେ ନିଜେ ଫିଲ୍ କରିପାରୁଥିବେ। ସ୍ୱୟଂ ଭଗବାନ ମହାଦେବକୁ ଉତ୍ପତ୍ତି କରିଥିଲେ। ଆଉ ଧୀରେ ଧୀରେ ସୂର୍ଯ୍ୟଙ୍କ ପାଖରୁ ମହର୍ଷି ଋଷିମାନଙ୍କ ପାଖରୁ ଆସିଥିଲେ। ଫେର୍ ଋଷିମାନଙ୍କ ପାଖ ଠାରୁ ଇଏ ସାଧାରଣ ଲୋକଙ୍କ ପାଖରେ ଜନମାନସ ଭିତରେ ଆସିଲା। ଜନମାନସ ଭିତରେ ଆସିଲା ପରେ ଆକୁ ପ୍ରଥମେ ମହର୍ଷି ହିରଣ୍ୟଗର୍ଭା ଆକୁ ହିରଣ ତାକୁ ଏକ୍ସପାଣ୍ଡ କରିଥିଲେ। ତା ସହିତ ମହର୍ଷି ପତଞ୍ଜଳି, ମହର୍ଷି ପତଞ୍ଜଳି ଆକୁ ଯଦି ଆମେ ଦେଖିବା ଆଜି ଯଦି ଭାରତବର୍ଷରେ ଇଏ ବିଶେଷ କରି ବେଶୀ ଏକ୍ସପାଣ୍ଡ ହେଇଛି, ଲୋକ ଆକୁ ବେଶୀ ପସନ୍ଦ କରୁଛନ୍ତି, ତାହେଲେ ସିଏ ହେଉଛି ମହର୍ଷି ପତଞ୍ଜଳିଙ୍କ ପାଇଁ। ଆଉ ତାଙ୍କ ଦ୍ୱାରା ଯୋଗ ଆଜି ସାରା ବିଶ୍ୱରେ ମାନେ ପ୍ରଚାରିତ ହୋଇସାରିଛି। ଆଉ ଏଥିରୁ ବହୁତ କିଛି ଲୋକଙ୍କୁ ଲାଭ ମିଳୁଛି, ଶାରୀରିକ ସୁସ୍ଥତା ମିଳୁଛି, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇପାରୁଛନ୍ତି ଲୋକମାନେ। ତେଣୁ ମୋର ଏତିକି ସିନସିୟର ରିକ୍ୱେଷ୍ଟ ଯେ ଆମେ ତ ଯୋଗ ବିଷୟରେ ବିଭିନ୍ନ କଥା ଜାଣିବା ପର ନେକ୍ସଟ ନେକ୍ସଟ ଭିଡ଼ିଓରେ। ଏବେ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ରେଗୁଲାରଲି କିଛି ଯୋଗାଭ୍ୟାସ କରନ୍ତୁ। ଯଦି ଆପଣ କୌଣସି ଜାଗାରେ ଯାଇପାରୁନାହାନ୍ତି ଶିଖିବା ପାଇଁ, ଫିର୍ ବି ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ ବିଭିନ୍ନ ପ୍ରକାର ଯୋଗ। ନିଜ ପାଇଁ ଘଣ୍ଟେ ସମୟ କାଢ଼ନ୍ତୁ ଆଜ୍ଞା, କାହିଁକିନା ଯଦି ଆମେ ଦେଖିବା ହେଲ୍ଥ is wealth. ଯଦି ଶରୀର ସୁସ୍ଥ ନାହିଁ ତାହେଲେ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ତେଣୁ ଯୋଗାଭ୍ୟାସ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ ଆଉ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନରେ ସାହାଯ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଯେଉଁଥିରେ କି ଲୋକମାନେ ଇନ୍ସପାୟାର ହେଇକି ଯୋଗ ପ୍ରତି ଆଗ୍ରହ ପ୍ରକାଶ କରିବେ। ଜୟ ଜଗନ୍ନାଥ।